ନମସ୍କାର। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଯୁଗ। ପ୍ରଥମେ ମୁଁ ଏକ ପ୍ରଶ୍ନ ନେଉଛି। 3 ବିଭକ୍ତକ 15 ଯୁକ୍ତ 4 ବିଭକ୍ତକ 20। ପ୍ରଥମ ସୋପାନ ହେଉଛି ମୁଁ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବି। 15 ଏବଂ 20 ଏ ଦୁଇ ସଂଖ୍ୟା ବିଭାଜ୍ୟତା ସୂତ୍ର ଅନୁସାରେ 5 ଦ୍ୱାରା ବିଭାଜ୍ୟ, ତେଣୁ 5 ତିରି 15, 5 ଚଉ 20, ଆଉ ପଡ଼ିବ ନାହିଁ। ଅତଏବ ଲସାଗୁ ସମାନ 5 ଗୁଣନ 3 ଗୁଣନ 4, 5 ତିରି 15, 15 ଚଉ 60। ତ ବର୍ତ୍ତମାନ ଲସାଗୁ ହେଇଗଲା 60। ବର୍ତ୍ତମାନ ମୁଁ ପିଲାମାନଙ୍କୁ କହିବି ଯେ ଦେଖ, ଏହା ହେଉଛି ପ୍ରଥମ ଭଗ୍ନାଂଶ। ପ୍ରଥମ ଭଗ୍ନାଂଶର ଆମର ପଦ୍ଧତି ହେଉଛି କ'ଣ? ଆମେ ପ୍ରଥମେ 3 ଗୁଣନ କ'ଣ କରିବା? ଲସାଗୁକୁ ହର ସହିତ ହରିବା। 60 ହରଣ 15, ମଝିରେ ଯୋଗ ଚିହ୍ନ ଅଛି, ଯୋଗ ଦେବା। ପୁଣି 4 ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ ଆସିବା, 4 ଗୁଣନ 60 ହରଣ 20। ବର୍ତ୍ତମାନ ଆମେ ବନ୍ଧନୀ କାମ କରିବା। 3 ଗୁଣନ 15ରେ 60 ହେଲେ କେତେ ହେବ? 15 ଚଉ 60 ଯୁଗ 4 ଗୁଣନ କୋଡ଼ି ତିରି 60। ବର୍ତ୍ତମାନ ଆମେ ଗୁଣନ କରିବା। 4 ତିରି 12 ଯୁଗ 4 ତିରି 12 ବିଭକ୍ତକ 60 ସମାନ 12 12 24 ଯୁକ୍ତ 60। ଦେଖନ୍ତୁ, ଏ ଦୁଇଟି ସଂଖ୍ୟା ହର ଓ ଲବ ଦୁଇ ଦ୍ୱାରା ବିଭାଜ୍ୟ, ତ ଏହି ଦୁଇଟି ସଂଖ୍ୟାକୁ ମୁଁ ଲଘିଷ୍ଠ କରିପାରିବି। 6 ଚଉ 24, 6 ଦଶ 60, ପୁଣି 2ରେ କାଟିଲେ 2 ଦୁଣେ 4, 2 ପଞ୍ଚା 10। ଅତଏବ ମୋର ସଂଖ୍ୟାଟି ହେଲା 2 ବିଭକ୍ତକ 5। ଏହିପରି ଭାବେ ଆମେ ଛୋଟ ଛୋଟ ପିଲାମାନଙ୍କୁ ବା ଷଷ୍ଠ ଶ୍ରେଣୀର ପିଲା, ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାଙ୍କୁ ସରଳ ଉପାୟରେ ଭଗ୍ନ ସଂଖ୍ୟାର ଯୋଗ ଶିଖାଇ ପାରିବା। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ।